ଆଜିର ଏହି ବିଶ୍ଳେଷଣରେ ଆମେ ଏମିତି ଏକ କାହାଣୀ ଶୁଣିବା ଯାହା ଶହ ଶହ ବର୍ଷ ଧରି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଆସିଛି। ଦ୍ୱାଦଶ ଶତାବ୍ଦୀର ମହାନ ଗୀତିକାବ୍ୟ ଗୀତଗୋବିନ୍ଦ ଆଉ ଏହା ପଛରେ ଥିବା ସେହି ଅଲୌକିକ କିମ୍ବଦନ୍ତୀ ଯେଉଁଠି ସ୍ୱୟଂ ଭଗବାନ ନିଜେ କଲମ ଧରିଥିଲେ। ଶୁଣିବାକୁ ଟିକେ ଅବିଶ୍ୱସନୀୟ ଲାଗୁଛି ନା, କିନ୍ତୁ କାହାଣୀଟି ବାସ୍ତବରେ ଅତି ଚମତ୍କାର। ଟିକେ କଳ୍ପନା କରନ୍ତୁ ତ, ଆପଣ କିଛି ଲେଖୁଛନ୍ତି ଆଉ ହଠାତ୍ ଆପଣଙ୍କୁ ଲାଗିବ ଯେ ଆପଣ ଏମିତି କିଛି ଲେଖିବାକୁ ଯାଉଛନ୍ତି ଯାହା ସମ୍ପୂର୍ଣ୍ଣ ରୂପେ ଧର୍ମ ବିରୋଧୀ କିମ୍ବା ନିଜ ଇଷ୍ଟଦେବତାଙ୍କ ପ୍ରତି ଏକ ବଡ଼ ଅପମାନ। ଠିକ୍ ଏମିତି ହିଁ କିଛି ଘଟିଥିଲା କବି ଜୟଦେବଙ୍କ ସହିତ। ଭୟରେ ତାଙ୍କ ହାତରୁ ଲେଖନୀ ଖସି ପଡ଼ିଲା। ଏମିତି ଏକ ଛାତିଥର ମୁହୂର୍ତ୍ତରେ ଜଣେ କବି ବା କ'ଣ କରିପାରିବେ? କଥାଟି ହେଉଛି ଗୀତଗୋବିନ୍ଦର 1908 କାବ୍ୟର ଠିକ୍ ଶୀର୍ଷବିନ୍ଦୁରେ କବି ଜୟଦେବ ଗୋଟିଏ ଧାଡ଼ି ଲେଖିବାକୁ ଚାହୁଁଥିଲେ ଯେ ସ୍ୱୟଂ ସର୍ବଶକ୍ତିମାନ ପ୍ରଭୁ ଶ୍ରୀକୃଷ୍ଣ କ୍ଷମା ପ୍ରାର୍ଥନା କରି ରାଧାଙ୍କ ପାଦତଳେ ମୁଣ୍ଡ ନୁଆଇଛନ୍ତି। କିନ୍ତୁ ଭାବନ୍ତୁ ତ, ଜଣେ ପରମ ଭକ୍ତ ନିଜ ଆରାଧ୍ୟ ଦେବତାଙ୍କର ଏମିତି ବର୍ଣ୍ଣନା କେମିତି କରିବେ? ତାଙ୍କ ହାତ ଥରିଗଲା। ତାଙ୍କୁ ଲାଗିଲା ସତେ ଯେମିତି ସେ ବହୁତ ବଡ଼ ପାପ କରିବାକୁ ଯାଉଛନ୍ତି। ଏକ ମହାକାବ୍ୟର ଗଠନ ପ୍ରଣାଳୀ। ଜୟଦେବଙ୍କ ମନରେ ଏତେ ବଡ଼ ଦ୍ୱନ୍ଦ୍ୱ କାହିଁକି ଉପୁଜିଲା, ତାହା ବୁଝିବାକୁ ହେଲେ ଆମକୁ ଗୀତଗୋବିନ୍ଦର ସେହି ବୈପ୍ଳବିକ ଗଠନ ଶୈଳୀକୁ ଟିକେ ପାଖରୁ ଦେଖିବାକୁ ପଡ଼ିବ। ଏହି ମହାକାବ୍ୟରେ ଆମେ ଦେଖିବାକୁ ପାଉ ମଧୁର ଭକ୍ତିର ଏକ ଅପୂର୍ବ ନିଦର୍ଶନ। ଏହା କୌଣସି ସାଧାରଣ ପ୍ରେମ କାହାଣୀ ନୁହେଁ। ଏଠାରେ ମାନବୀୟ ପ୍ରେମ ଓ ଆକର୍ଷଣକୁ ଏକ ରୂପକ ବା ମାଧ୍ୟମ ଭାବରେ ବ୍ୟବହାର କରାଯାଇଛି। ସହଜ କଥାରେ କହିଲେ, ଏହା ହେଉଛି ଭଗବାନଙ୍କ ସହ ମିଳିତ ହେବା ପାଇଁ ଗୋଟିଏ ଜୀବାତ୍ମାର ଚରମ ବ୍ୟାକୁଳତା। ପ୍ରେମ ମାଧ୍ୟମରେ ପରମାତ୍ମାଙ୍କୁ ପାଇବାର ଏକ ଅନନ୍ୟ ବାଟ। ଆଉ ଯଦି ଆମେ ଏହାର ଗାଣିତିକ ଏବଂ ସାହିତ୍ୟିକ ଗଠନ କଥା କହିବା, ତାହେଲେ ଆପଣ ବିଶ୍ୱାସ କରିବେନି ଏହା କେତେ ନିଖୁଣ। ସମ୍ପୂର୍ଣ୍ଣ କାବ୍ୟଟିକୁ ସୁନ୍ଦର ଭାବରେ 12ଟି ଅଧ୍ୟାୟରେ ବଣ୍ଟାଯାଇଛି। ଆଉ ଏହି 12ଟି ଅଧ୍ୟାୟ ଭିତରେ ରହିଛି ଠିକ୍ 24ଟି ଗୀତ, ଯାହାକୁ ପ୍ରବନ୍ଧ ବୋଲି ମଧ୍ୟ କୁହାଯାଏ। ଏବଂ ଏହି 24ଟି ଗୀତ ମଧ୍ୟରୁ ପ୍ରତ୍ୟେକଟି ଗୀତ ହେଉଛି ଗୋଟିଏ ଗୋଟିଏ ଅଷ୍ଟପଦୀ, ମାନେ ପ୍ରତି ଗୀତରେ ଠିକ୍ 8ଟି ପଦ ବା ଶ୍ଲୋକ ରହିଛି। ଏହାର ଛନ୍ଦ ଓ ଶବ୍ଦ ଚୟନ ଏତେ ମଧୁର ଯେ ମନ୍ଦିରରେ ନୃତ୍ୟ କିମ୍ବା ସଙ୍ଗୀତ ପରିବେଷଣ ପାଇଁ ଏହା ଏକଦମ ପରଫେକ୍ଟ। ଏହାକୁ ଶୁଣିଲେ ଆପେ ଆପେ ମନରେ ଭକ୍ତିଭାବ ଜାଗ୍ରତ ହୋଇଯାଏ। ଶହ ଶହ ବର୍ଷ ଧରି ଏହି ମହାକାବ୍ୟ ଏମିତି ହିଁ ପ୍ରାଚୀନ ତାଳପତ୍ର ପୋଥିଗୁଡ଼ିକ ମାଧ୍ୟମରେ ଆମ ପାଖରେ ପହଞ୍ଚିପାରିଛି। ବସନ୍ତ ଋତୁର ସେହି ପ୍ରଥମ ଆନନ୍ଦ ହେଉ, ବିରହର ଅସହ୍ୟ ଯନ୍ତ୍ରଣା ହେଉ, କିମ୍ବା ଶେଷରେ ମିଳନର ଚରମ ଆନନ୍ଦ, ପ୍ରେମର ପ୍ରତିଟି ପର୍ଯ୍ୟାୟ ଏହି ତାଳପତ୍ରରେ ସତେ ଯେମିତି ଜୀବନ୍ତ ହୋଇଉଠିଛି। ଆଉ ଏବେ ସେହି ବିଶେଷ ମୁହୂର୍ତ୍ତ କଥା କହିବି, ଯାହାକୁ ଆମେ ଈଶ୍ୱରୀୟ ସାକ୍ଷର ବୋଲି କହୁଛୁ। ବର୍ତ୍ତମାନ ଆସନ୍ତୁ ସେହି ରୋଚକ ଘଟଣାକୁ ଫେରିବା, ଯେଉଁଠି ଆମେ କାହାଣୀଟିକୁ ଛାଡ଼ିଥିଲୁ। ନିଜ ଭିତରେ ଚାଲିଥିବା ସେହି ତୀବ୍ର ଦ୍ୱନ୍ଦ୍ୱକୁ ଶାନ୍ତ କରିବା ପାଇଁ କବି ଜୟଦେବ ସେହି ଅସମ୍ପୂର୍ଣ୍ଣ ପୋଥିକୁ ଟେବୁଲ ଉପରେ ଛାଡ଼ିଦେଲେ ଆଉ ମନ ହାଲୁକା କରିବା ପାଇଁ ପାଖ ପ୍ରାଚୀ ନଦୀକୁ ଗାଧୋଇବାକୁ ବାହାରିଗଲେ। ଏଇଠୁ ଆରମ୍ଭ ହୁଏ ଅସଲ ଚମତ୍କାର। ଜୟଦେବ ନଦୀକୁ ଯିବାର କିଛି ସମୟ ପରେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଠିକ୍ ଜୟଦେବଙ୍କ ବେଶରେ ତାଙ୍କ ଘରେ ଆସି ପହଞ୍ଚିଲେ। ଆଉ ଜାଣିଛନ୍ତି ସେ କ'ଣ କଲେ? ସେ ସିଧା ଯାଇ ସେହି ଅସମ୍ପୂର୍ଣ୍ଣ ଏବଂ ବିବାଦୀୟ ଧାଡ଼ିଟିକୁ ନିଜେ ପୂରଣ କଲେ। ଆଉ ପ୍ରକୃତ ଜୟଦେବ ଘରକୁ ଫେରିବା ପୂର୍ବରୁ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଯେତେବେଳେ ପ୍ରକୃତ ଜୟଦେବ ଗାଧୋଇ ସାରି ଘରକୁ ଫେରିଲେ, ସେ ତ ପୁରା ଆଶ୍ଚର୍ଯ୍ୟ। ଦେଖିଲେ ତାଙ୍କ ପତ୍ନୀ ପଦ୍ମାବତୀ ଖାଇବା ଶେଷ କରିସାରିଛନ୍ତି। କଥା କ'ଣ ପଚାରିବାରୁ ଜଣାପଡ଼ିଲା ଯେ ପଦ୍ମାବତୀ ଅଜାଣତାରେ ସ୍ୱୟଂ ଛଦ୍ମବେଶୀ ଭଗବାନଙ୍କୁ ନିଜ ସ୍ୱାମୀ ଭାବି ଭୋଜନ ପରିବେଷଣ କରିଛନ୍ତି। ଏହା ଶୁଣି ଜୟଦେବଙ୍କ ଆଖିରୁ ଆନନ୍ଦ ଓ ଅନୁତାପର ଲୁହ ଝରି ପଡ଼ିଥିଲା। ତରବର ହୋଇ ଜୟଦେବ ସେହି ତାଳପତ୍ର ପୋଥି ପାଖକୁ ଧାଇଁଗଲେ। ସେ ଦେଖିଲେ କାଳି ଏବେ ବି ଉଦା ଅଛି, ଆଉ ସେଠାରେ ସୁନ୍ଦର ଅକ୍ଷରରେ ଲେଖା ହୋଇଛି, ଦେହି ପଦ ପଲ୍ଲବ ମୁଦାରମ୍, ଅର୍ଥାତ୍ ତୁମର କୋମଳ ପାଦପଦ୍ମକୁ ମୋ ମସ୍ତକରେ ଅଳଙ୍କାର ସଦୃଶ୍ୟ ସ୍ଥାପନ କର। ଯେଉଁ ଧାଡ଼ିଟି ଲେଖିବାକୁ ଜୟଦେବ ଭୟ କରୁଥିଲେ, ତାହା ଭଗବାନ ନିଜେ ଆସି ଲେଖିଦେଇଥିଲେ। ବିଶୁଦ୍ଧ ଭକ୍ତି ଆଗରେ ଭଗବାନ ଯେ ନିଜେ ବି ନତମସ୍ତକ ହୋଇଯାଆନ୍ତି, ଏହା ଥିଲା ତାର ସବୁଠୁ ବଡ଼ ପ୍ରମାଣ। ଏଇ ଛୋଟ କିମ୍ବଦନ୍ତୀଟି ପ୍ରକୃତରେ ସମ୍ପୂର୍ଣ୍ଣ ଗୀତଗୋବିନ୍ଦର ଏକ ବଡ଼ ସାରାଂଶକୁ ଆମ ସାମ୍ନାରେ ରଖେ। ଗୋଟିଏ ପଟେ ସମାଜର କଠୋର ଧାର୍ମିକ ନିୟମ, ଆଉ ଅନ୍ୟପଟେ ନିର୍ମଳ ମଧୁର ଭକ୍ତି। ଏହି ଘଟଣା ସ୍ପଷ୍ଟ କରିଦିଏ ଯେ ଆପଣଙ୍କ ଭିତରେ ଥିବା ନିଃସ୍ୱାର୍ଥପର ଭକ୍ତି ଓ ସମର୍ପଣ ଆଗରେ କୌଣସି ବି କଠୋର ନିୟମକାନୁନ ତିଷ୍ଠି ପାରିବ ନାହିଁ। ଏକ 800 ବର୍ଷର ଐତିହ୍ୟ। ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଏହି ସ୍ୱାକ୍ଷରର ପ୍ରଭାବ ଏତେ ବ୍ୟାପକ ଥିଲା ଯେ ଏହା ଏକ ନିରବଚ୍ଛିନ୍ନ ସାଂସ୍କୃତିକ ଐତିହ୍ୟର ସୂତ୍ରପାତ କଲା, ଯାହା ଆଜି 800 ବର୍ଷ ପରେ ବି ସେମିତି ହିଁ ଜୀବନ୍ତ ଅଛି। ଲୋକକଥାରେ ଅଛି, ଜୟଦେବଙ୍କର ଏହି ବିପୁଳ ଖ୍ୟାତି ଦେଖି ତତ୍କାଳୀନ ଜଣେ ରାଜା ବହୁତ ଈର୍ଷାନ୍ୱିତ ହୋଇପଡ଼ିଥିଲେ।
ସେ ନିଜେ ମଧ୍ୟ ଗୋଟିଏ ଗୀତଗୋବିନ୍ଦ ଲେଖି ପକାଇଲେ। କିନ୍ତୁ କୁହାଯାଏ ଯେ ସ୍ୱୟଂ ପ୍ରଭୁ ଜଗନ୍ନାଥ ସେହି ରାଜାଙ୍କ ରଚନାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲେ, କାରଣ ସେଥିରେ ଅହଙ୍କାର ଥିଲା, କିନ୍ତୁ ଜୟଦେବଙ୍କ ରଚନାରେ ଥିଲା ଶୁଦ୍ଧ ନିଃସ୍ୱାର୍ଥପର ପ୍ରେମ। ଆପଣମାନେ ହୁଏତ ଜାଣିନଥିବେ, ଗୀତଗୋବିନ୍ଦ କେବଳ ଇତିହାସର ପୃଷ୍ଠାରେ ସୀମିତ ହୋଇ ରହିନାହିଁ, ଆଜି ବି ପୁରୀ ଶ୍ରୀମନ୍ଦିରର ଦୈନନ୍ଦିନ ନୀତିକାନ୍ତି ଏହା ବିନା ଅସମ୍ପୂର୍ଣ୍ଣ। ସକାଳ ଭଗବାନଙ୍କୁ ନିଦରୁ ଉଠାଇବା ପାଇଁ ସକାଳ ଧୂପ ହେଉ, ଗ୍ରୀଷ୍ମ ତାପରୁ ବଞ୍ଚାଇବା ପାଇଁ ଚନ୍ଦନ ଲାଗି ହେଉ, ବା ରାତିରେ ବଡ଼ସିଂହାର ବେଶ, ଶ୍ରୀଜୀଉଙ୍କର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ସେବାରେ ନିତିଦିନ ଏହି ଗୀତଗୋବିନ୍ଦର ସୁମଧୁର ପଦଗୁଡ଼ିକ ଗାନ କରାଯାଏ। ଆଉ କେବଳ ଶ୍ରୀମନ୍ଦିର ନୁହେଁ, ଏହାର ପ୍ରଭାବ କଳା ଏବଂ ସଂସ୍କୃତିର କୋଣ ଅନୁକୋଣରେ ଦେଖିବାକୁ ମିଳେ। ଓଡ଼ିଶୀ, ଭରତନାଟ୍ୟମ୍ ଏବଂ କଥକ ଭଳି ଶାସ୍ତ୍ରୀୟ ନୃତ୍ୟଠାରୁ ଆରମ୍ଭ କରି କାଙ୍ଗ୍ରା ପରି ପ୍ରାଚୀନ ଚିତ୍ରକଳା ଏବଂ କର୍ଣ୍ଣାଟକୀ ସଙ୍ଗୀତ ପର୍ଯ୍ୟନ୍ତ ଏସବୁଥିରେ ଗୀତଗୋବିନ୍ଦର ଗଭୀର ଛାପ ରହିଛି। ସତରେ ଏହା ଗୋଟିଏ ବିଶାଳ ସାଂସ୍କୃତିକ ମହାଦ୍ରୁମ। ଆମର ଏହି ବିଶ୍ଳେଷଣର ଶେଷରେ ମୋ ମନରେ ଗୋଟିଏ ଗଭୀର ପ୍ରଶ୍ନ ଉଠୁଛି। ଯଦି ସ୍ୱୟଂ ସର୍ବଶକ୍ତିମାନ ଭଗବାନ ବିଶୁଦ୍ଧ ଏବଂ ନିଃସ୍ୱାର୍ଥପର ଭକ୍ତି ଆଗରେ ନତମସ୍ତକ ହେବାକୁ ପ୍ରସ୍ତୁତ ଅଛନ୍ତି, ତେବେ ଏ ମଣିଷ ସମାଜ ପ୍ରେମ ଏବଂ ସମର୍ପଣ ଉପରେ ଆଉ କି କଟକଣା ବା ଲଗାଇ ପାରିବ? ପ୍ରକୃତ ପ୍ରେମର ଶକ୍ତି ଯେ କେତେ ବିଶାଳ ତାହା ଏହି କାହାଣୀ ପ୍ରମାଣ କରୁଛି, ନୁହେଁ କି? ଆଜି ପାଇଁ ଏତିକି। ଆଶା କରୁଛି ଏହି ଅଲୌକିକ କାହାଣୀ ଆପଣଙ୍କୁ ନିଶ୍ଚୟ କିଛି ନୂଆ ଅନୁଭବ ଦେଇଥିବ।